ବିଜେପି ରାଜ୍ୟ କାର୍ଯ୍ୟକାରୀ ବୈଠକ ପଦାଧିକାରୀ ବୈଠକରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ରାଜ୍ୟର ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳା ସମସ୍ୟା, ନାରୀ ନିର୍ଯାତନା, ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଓ ସେଥିରେ ସମ୍ପୃକ୍ତ ପୁଲିସର ଅପାରଗତା, ପିସି କାରବାର, ପରସେଣ୍ଟେଜ୍ ନେଣଦେଣ, ବେକାରୀ ସମସ୍ୟା, ଦାଦନ ଶ୍ରମିକ, ଓଡ଼ିଶାର ଖଣିଜ ପଦାର୍ଥର ହରିଲୁଟ ନେଇ ଆଲୋଚନା ହୋଇଛି। ଦୁର୍ନୀତିରେ ଶାସକ ଦଳର ସମ୍ପୃକ୍ତି, ରାଜ୍ୟର ଶିକ୍ଷା ବ୍ୟବସ୍ଥା, ବିଜୁଳି ଦର ବୃଦ୍ଧି, ରତ୍ନଭଣ୍ଡାର ଚାବି, ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ ପ୍ରସଙ୍ଗ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ପ୍ରକାର ଧୂଆଁବାଣ ଏବଂ ଏହାକୁ ପ୍ରସଙ୍ଗ କରି ଆଗାମୀ ନିର୍ବାଚନ ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି। ରୋଶନ ରଥମ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ରୋଶନ, ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଆଉ କେତେ ସମୟ ଅପେକ୍ଷା ବୈଠକ ଆରମ୍ଭ ହେବାକୁ, କେଉଁ କେଉଁ ମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ ଖାସ କରି କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ? ଦେଖନ୍ତୁ ଅପୂର୍ବ, ଆଉ କିଛି ସମୟ ପରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ବର୍ତ୍ତମାନ ରାଜ୍ୟ ସଭାପତି ବିଜେପିର ସମୀର ମହାନ୍ତି ଏବଂ ଯିଏ ଓଡ଼ିଶାର ପ୍ରଭାରୀ ଅଛନ୍ତି ଡି ପୁରିନ୍ଦେଶ୍ୱରୀ ଉଭୟ ପହଞ୍ଚି ସାରିଲେଣି। ବିଜେପିର କିଛି ସାଂସଦ ଏବଂ ବିଧାୟକମାନେ ମଧ୍ୟ ପହଞ୍ଚି ସାରିଲେଣି। ଯାହା ସୂଚନା ରହୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏହି ବୈଠକରେ ସାମିଲ ହେବେ। ବିଶେଷ କରି ଆପଣ ଜାଣିଛନ୍ତି ଯେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବା ପୂର୍ବରୁ ଗତକାଲି ରାଜ୍ୟ ପଦାଧିକାରୀ ବୈଠକ ବସିଥିଲା। ଯେଉଁମାନେ ରାଜ୍ୟର ପଦାଧିକାରୀ ରହିଛନ୍ତି ଏବଂ ତା ସହିତ ଯେଉଁମାନେ ଜିଲ୍ଲା ସଭାପତି ରହିଛନ୍ତି ଏବଂ ଜିଲ୍ଲାର ଯେଉଁମାନେ ଇନଚାର୍ଜ ରହିଛନ୍ତି, ପ୍ରଭାରୀ ରହିଛନ୍ତି, ତାଙ୍କ ସହିତ ମାରାଥନ ଆଲୋଚନା ହୋଇଛି, ବୈଠକ ବସିଥିଲା। ଏବଂ ସେଥିରେ ଆଗକୁ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ରହିଛି ଆଉ କିଛି ମାସ ଏବଂ ଦଳ କେଉଁ କେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯିବ ସେ ନେଇ ଆଲୋଚନା ହୋଇଥିଲା। ବିଶେଷ କରି ଆମେ ଯଦି ମୋଟାମୋଟି ଭାବରେ କହିବାକୁ ଯିବା, ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ବିଜେପି ପ୍ରସ୍ତୁତ କରିଛି ଏବଂ ଆଜି ଯେଉଁ ବୈଠକ ବସିବ ଏଥିରେ ତିନୋଟି ପ୍ରସ୍ତାବ ପାରିତ ହେବ ବୋଲି ଯାହା ସୂଚନା ରହୁଛି। ଗୋଟେ ହେଉଛି ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ, ଆଉ ଗୋଟେ ଧନ୍ୟବାଦ ପ୍ରସ୍ତାବ ପାରିତ ହେବ ଏବଂ ଆଗକୁ ଦଳର କ'ଣ ରୋଡ଼ମ୍ୟାପ୍ ରହିବ ତାକୁ ନେଇ ମଧ୍ୟ ଗୋଟେ ପ୍ରସ୍ତାବ ପାରିତ ହେବ ବୋଲି ଯାହା ସୂଚନା ରହୁଛି। ତେଣୁ ପୁରା ଭାବରେ ଆମେ ଯଦି ଦେଖିବାକୁ ଯିବା ଆଗକୁ ଯେଉଁଭଳି ଭାବରେ ଦଳ ପଞ୍ଚାୟତ ନିର୍ବାଚନ ପାଇଁ କିଭଳି ଭାବରେ ଦଳ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବ ଏବଂ ବିଶେଷ କରି ଲୋକଙ୍କ ପାଖକୁ, ଗ୍ରାଉଣ୍ଡକୁ କିଭଳି ଭାବରେ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଯିବ ତାହା ଗତକାଲି ଆଲୋଚନା ହୋଇସାରିଛି ପଦାଧିକାରୀ ବୈଠକରେ ଏବଂ ଆଜି ସେ ପ୍ରସ୍ତାବଗୁଡ଼ିକରେ ମୋହର ବାଜିବ ଯାହା ସୂଚନା ମିଳୁଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ। ତେବେ ରୋଶନ, ଏହା ମଧ୍ୟ କୁହାଯାଇପାରେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ପ୍ରସ୍ତୁତି ପାଇଁ ଏହା ଶେଷ ସୁଯୋଗ କୁହାଯାଇପାରେ, କାରଣ ସମସ୍ତେ ଏକାଠି ହେବେ, ସବୁ ବରିଷ୍ଠ ନେତାଙ୍କ ତରଫରୁ ମନ୍ତ୍ର ମଧ୍ୟ ଦିଆଯିବ କାର୍ଯ୍ୟକର୍ତ୍ତାଙ୍କ ମନରେ ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ଏବଂ ଖାସ କରି ଯେତେବେଳେ କଂଗ୍ରେସ ଦୁର୍ବଳ ଅଛି ଏବଂ ବିଜେଡ଼ି ବା ବିଜୁ ଜନତା ଦଳ ଭଲ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ପଞ୍ଚାୟତ ନିର୍ବାଚନ ପାଇଁ, ସେତିକିବେଳେ ବିଜେପି ପାଇଁ କେତେ କାଠିକର ପାଠ ହୋଇପାରେ ଚଳିତ ପଞ୍ଚାୟତ ନିର୍ବାଚନରେ ପୂର୍ବ ସଫଳତାକୁ ଦୋହରାଇବା ଏବଂ ତାକୁ ପୁଣି ଆଗେଇ ନେବା? ଦେଖନ୍ତୁ, ନିଶ୍ଚିତ ଭାବରେ ଗତଥର ପଞ୍ଚାୟତ ନିର୍ବାଚନରେ ବିଜେପି ଆପଣ ଜାଣିଥିବେ ଆଶାନୁତ ରୂପେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ମମିତା ମେହର ହତ୍ୟାକାଣ୍ଡ ଘଟଣା ହେଉ, ଯେଉଁଥିରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି ଏବଂ ଯେଉଁଭଳି ଭାବରେ ମହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି, ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ଏସବୁ ଘଟଣାରେ ବିଜେପି ବିଭିନ୍ନ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାରକୁ ଘେରି ଆସୁଛି। ତେଣୁ ଯେଉଁ ସବୁ ପ୍ରସଙ୍ଗ ରହିଛି, ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ, ତାକୁ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଦଳ ଆଗକୁ ନେବ ଏବଂ ଲୋକଙ୍କ ପାଖକୁ ପହଞ୍ଚାଇବ ସେ ନେଇ ଆଲୋଚନା ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବିଜେପିର ବରିଷ୍ଠ ନେତାମାନେ ଯେଉଁମାନେ ରହିଛନ୍ତି ସେମାନେ ଜଣେ ପରେ ଜଣେ ବର୍ତ୍ତମାନ ବୈଠକରେ ଉପସ୍ଥିତ ହେଲେଣି ଏବଂ ଡି ପୁରନ୍ଦେଶ୍ୱରୀ ଯିଏ ରାଜ୍ୟର ବର୍ତ୍ତମାନ ପ୍ରଭାରୀ ରହିଛନ୍ତି ସେ ମଧ୍ୟ ଆସିସାରିଲେଣି ଯାହା ସୂଚନା ରହୁଛି। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ, କିନ୍ତୁ ଏସବୁ ଭିତରେ କାଲି ପଦାଧିକାରୀ ବୈଠକରେ ଯେଉଁ ସବୁ ଆଲୋଚନା ହୋଇଛି, ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ ଯାହାକୁ ମୁଦ୍ଦା କରି ଦଳ ଆଗକୁ ନିର୍ବାଚନରେ ରଣନୀତି ପ୍ରସ୍ତୁତ କରିବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ବୁଝାଇବ, ପ୍ରତି ବୁଥରେ ସଂଗଠନକୁ କିଭଳି ମଜବୁତ କରାହେବ ସେ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହେବ ଏବଂ ଯେଉଁ ତିନୋଟି ପ୍ରସ୍ତାବ ମୁଁ କହୁଥିଲି ସେ ତିନୋଟି ପ୍ରସ୍ତାବ ଉପରେ ମଧ୍ୟ ଆଜି କାର୍ଯ୍ୟକାରିଣୀ ବୈଠକରେ ମୋହର ମାଜିବ। ଓକେ, ବହୁତ ବହୁତ ଧନ୍ୟବାଦ। ରୋଶନ ରଥମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଏଥିରେ ତମାମ ବରିଷ୍ଠ ନେତା ଯୋଗ ଦେଉଛନ୍ତି ଏବଂ କି ମନ୍ତ୍ର ଫୁଙ୍କୁଛନ୍ତି କାର୍ଯ୍ୟକାରୀ ସଦସ୍ୟମାନେ କି ମନ୍ତ୍ର ଫୁଙ୍କୁଛନ୍ତି ବିଜେପି କାର୍ଯ୍ୟକର୍ତ୍ତାଙ୍କ କାନରେ ତାହା ଉପରେ ନଜର, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତାହା ପୂର୍ବରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ।